ନମସ୍କାର, ମୁଁ ଆପଣଙ୍କର ସତରୂପା। ଆପଣମାନେ ଜାଣିଥିବେ ମୁଁ ବିଭିନ୍ନ ମେଡ଼ିକାଲ ଇସ୍ୟୁରେ ଗରିବ ଲୋକଙ୍କୁ ହେଲ୍ପ କରିବାକୁ ପସନ୍ଦ କରେ। ମୋ ସକ୍ଷମ ମୁତାବକ ମୁଁ ଗରିବ ଲୋକଙ୍କୁ ହେଲ୍ପ କରିଆସିଛି। ଆଜି ସକାଳେ ମୋତେ ଗୋଟେ ଫୋନ୍ ଆସିଲା କଣାସ ଅଞ୍ଚଳରୁ, ଯେ କଣାସ ଅଞ୍ଚଳର ଗୋଟେ ପେସେଣ୍ଟ ଯିଏକି ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲା, ତାର ପେଟ ପେନ୍ ହେବାରୁ ତାକୁ ତାର ସାଙ୍ଗମାନେ ପଇସା କଲେକ୍ସନ୍ କରିକିରି ଫ୍ଲାଇଟ୍ ମାଧ୍ୟମରେ ବାଙ୍ଗାଲୋରରୁ ଭୁବନେଶ୍ୱର ଛାଡ଼ିଲେ। କୌଣସି ସୂତ୍ରରୁ ସେ ଉତ୍କଳ ହସ୍ପିଟାଲର ନାଁ ଶୁଣିଛି। ତ ପେସେଣ୍ଟ ଆସିକି ଗତ 13 ତାରିଖ ଦିନ ଉତ୍କଳ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲା। ପ୍ରାୟୋରିଟି ବେସିସ୍ରେ ତାକୁ ଓଟିକୁ ନିଆଗଲା ରାତି 12 ସମୟରେ। ପେସେଣ୍ଟ ଆସି ରାତି 8:30 ଭିତରେ ପହଞ୍ଚିଛି ହସ୍ପିଟାଲରେ। ତ ଅପରେସନ୍ ଯେତେବେଳେ ହେଲା, ଅପରେସନ୍ ସମୟରେ ହିଁ ପେସେଣ୍ଟର ଡେଥ୍ ହୋଇଯାଇଛି। ଡକ୍ଟର ଏଠି ମୂଳରୁ କହିଥିଲେ 86,000 ଟଙ୍କା ଖର୍ଚ୍ଚ ହେବ। ବାପା ମାଆ ଅଶିକ୍ଷିତ, ପେସେଣ୍ଟକୁ ଯିଏ ମରିଗଲା ତା'ର ବୟସ 24 ବର୍ଷ ଥିଲା, ତା ସାନ ଭାଇକୁ 16-17 ଖଣ୍ଡେ ହେବ। ସେ 16-17 ବର୍ଷର ଭାଇଟା ଏଠି ଗ୍ୟାରେଣ୍ଟର ପଡ଼ିଥିଲା ହସ୍ପିଟାଲରେ। ଯେତେବେଳେ କି ରୁଲ୍ ଅଛି ବିଲୋ 18 ଇୟର୍ସ ଆମେ କାହାକୁ ଗ୍ୟାରେଣ୍ଟର ଭାବି ନେଇପାରିବାନି, ତଥାପି ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଏଠି 18 ବର୍ଷର ତଳ ଭାଇକୁ ଗ୍ୟାରେଣ୍ଟର ହିସାବରେ ନେଲେ, ଅପରେସନ୍ କଲେ। ଅପରେସନ୍ ସମୟରେ ହିଁ ପେସେଣ୍ଟର ମୃତ୍ୟୁ ଘଟିଛି। ତ 13 ତାରିଖ ରାତିରେ ହିଁ ରାତି 12:30 ମଧ୍ୟରେ ପେସେଣ୍ଟର ଡେଥ୍ ହୋଇଛି। କିନ୍ତୁ ଗତକାଲି ସେମାନେ ପେସେଣ୍ଟର ପରିବାର ଲୋକଙ୍କୁ ଖବର ଦେଲେ ଯେ ପେସେଣ୍ଟ ଇଜ୍ ନୋ ମୋର୍। ତ ସେମାନେ କହିଲେ ତମେ ଯଦି 100,000 ଟଙ୍କା ନ ଦେବ, ପେସେଣ୍ଟର ଘର ଲୋକ 60,000 ଟଙ୍କା ଦେଇଥିଲେ, ବାକି ବିଲ୍ ହୋଇଛି 186,789 ଟଙ୍କାର। ସେମାନେ କହିଲେ ଯେ ତମେ ଯଦି 100,000 ଟଙ୍କା ନ ଦେବ ଆଉ ଆମେ ବଡି ରିଲିଜ୍ କରିବୁନୁ। ତ ଖବର ଆସିଲା ଯେତେବେଳେ ଯେ ବଡି ରିଲିଜ୍ କରୁନାହାନ୍ତି, ଡେଡ଼୍ ବଡ଼ିକୁ କିଛି ଗୋଟେ ସାହାଯ୍ୟ କର। ଏଠି ମୋ ସହିତ ଅଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର ଲୁନାପା ଭାଇ ଅଛନ୍ତି, ଭାଇଙ୍କ ପରିଚୟଟା ଭାଇ କହିବେ। ଦାମୋଦର ବେହେରା, ଚନ୍ଦ୍ରଶେଖରପୁର ମଣ୍ଡଳ ସଭାପତି, ନୀଳାଦ୍ରି ବିହାର ଅଞ୍ଚଳ, ଶିଶିର କୁମାର ମହାରଣା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ମଣ୍ଡଳ। ଆମେ ଆଜ୍ଞା 5 ଜଣ ଉତ୍କଳ ହସ୍ପିଟାଲରେ ଆସି ପହଞ୍ଚିଲୁ। ଯେତେବେଳେ ଉତ୍କଳ ହସ୍ପିଟାଲରେ ଆମେ କହିଲୁ, ତ ସେତେବେଳେ ସେ କହିଲେ ଠିକ୍ ଅଛି, ମାନେ 100,000 ଟଙ୍କାରୁ ଖସି ଆସିଲେ କହିଲେ 5-10 ହଜାର ଟଙ୍କା ଦେଇଦିଅ, ବଡି ରିଲିଜ୍ କରିନବୁ। ତାପରେ ଆମେ ଯେତେବେଳେ ପଚାରିଲୁ ଯେ ପେସେଣ୍ଟର କ'ଣ ହେଇଥିଲା, ସଡନ୍ ଡେଥ୍ ହେଇଗଲା, ସବୁ କଥାରେ ଆମେ କରି କଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ପେସେଣ୍ଟର ସାନ ଭାଇ ଗ୍ୟାରେଣ୍ଟର ପଡ଼ିଥିଲା, 60,000 ଟଙ୍କା ଦେଇଥିଲେ, ଆଉ ଖାଲି କହିଥିଲେ ଯେ କ୍ରିଟିକାଲ ଅଛି କଣ୍ଡିସନ, କିନ୍ତୁ ବଞ୍ଚିବ ମରିବ ସେ କଥା ପେସେଣ୍ଟର ପରିବାର ଲୋକ ଜାଣିନଥିଲେ। ତଥାପି ସେମାନେ ପେସେଣ୍ଟ ଘର ଲୋକଙ୍କୁ ଲୁଚାଇଥିଲେ। 13 ତାରିଖ ଓଟି ଭିତରେ ହିଁ ପେସେଣ୍ଟର ଡେଥ୍ ହୋଇଛି, ବଡି ରିଲିଜ୍ କରୁନଥିଲେ, 100,000 ଟଙ୍କା ମାଗୁଥିଲେ। ମୁଁ ଏହାକୁ ପ୍ରଥମେ ଟ୍ୱିଟ୍ କଲି CMO ଓଡ଼ିଶା, ଆମର ଅନନ୍ତ ନାରାୟଣ ଜେନା, ଅପରାଜିତା ମ୍ୟାଡ଼ାମ, ତା ସହିତ ମୋ ସରକାର 5T, ହ୍ୟୁମାନ ରାଇଟ୍ କମିଶନ, ଏମାନଙ୍କୁ ସମସ୍ତଙ୍କୁ ଟ୍ୱିଟ୍ କରିଥିଲି। ଟ୍ୱିଟ୍ କରିବା ପରେ ଏଠି ଅର୍ଗସ୍ବାଲା ପ୍ରଥମେ ଆସି ପହଞ୍ଚିଲା, ଯେତେବେଳେ ଉତ୍କଳ ହସ୍ପିଟାଲର ଆଡ଼ମିନିଷ୍ଟ୍ରେସନର ମୁଣ୍ଡ ବିନ୍ଧା ହୋଇଥିଲା। ସେଥିପାଇଁ ସେମାନେ କହିଲେ 5-10 ହଜାର ଦେଇଦିଅ ବାବା, ବଡ଼ି ନେଇ ପଳାଅ, ନହେଲେ ଆଉ କିଛି ଘଣ୍ଟା ଅପେକ୍ଷା କରିଦିଅ, ନହେଲେ ମାଗଣା ନେଇ ପଳାଇବ। ଏତେ ବାର୍ଗେନିଂ ଡେଡ୍ ବଡ଼ି ସହିତ ହୁଏ? ଏଠି ଉତ୍କଳ ହସ୍ପିଟାଲକୁ, ଏଠି 6 ନମ୍ବର ଅଛି, ଏଠି ଏମ୍ସ ହସ୍ପିଟାଲ ଅଛି, ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପେସେଣ୍ଟ ଯାଉନାହାନ୍ତି। ଉତ୍କଳ ହସ୍ପିଟାଲ ଯେଉଁଟାକି ଆଜ୍ଞା ଟାଉନ୍ରୁ ବାହାରକୁ ଆସୁଛି, ଏଠାର ଆଡ୍ରେସ୍ ଗରିବ ଦାଦନ ଶ୍ରମିକ କେମିତି ପାଉଛନ୍ତି? ଏଜେଣ୍ଟସି କାମ କରୁଛି ବୋଧେ ଏଇଟା, ଟିକିଏ ଆଜ୍ଞା ପତା ଲଗାଇବେ। ଆମେ ଭାବୁଛୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ, ଆମେ ତ ଭୁବନେଶ୍ୱର ଲୋକ ହେଇକି ଉତ୍କଳ ହସ୍ପିଟାଲ ନୂଆ ହେଇଛି ବୋଲି ଜାଣିଛୁ, ଆଡ୍ରେସ୍ ଜାଣିନଥିଲୁ। ଦାଦନ ମାନେ ଆଜ୍ଞା କେମିତି ଜାଣିଲେ? ଦାଦନ ମାନେ କେମିତି ଜାଣୁଛନ୍ତି ଏଠି ଉତ୍କଳ ହସ୍ପିଟାଲ ଅଛି? ଏଠି ପୁଣି ବାର୍ଗେନିଂ ହେଉଛି ଡେଡ଼୍ ବଡ଼ିକୁ ନେଇକିରି। ତ ଆମେ ଆଜ୍ଞା ଏଠି ବସିଥିଲୁ, ଆମେ ଯେମିତି ହାଲା କଲୁ ଡେଡ଼୍ ବଡ଼ିର କ'ଣ ହେଇଛି ଦେଖିବାକୁ ଚାହିଁଲୁ, ଆମେ ଆଜ୍ଞା ରିସେପ୍ସନ୍ରେ ବସିଛୁ। ହସ୍ପିଟାଲ ବାଲା କହିଲେ କାରଣ ଆପଣ ଏଠି ୱେଟ୍ କରନ୍ତୁ, ଡକ୍ଟର ଓଟିରେ ଅଛନ୍ତି, କଥା ହେବେ ଆପଣ ସେଠି ୱେଟ୍। ଆମେ ୱେଟ୍ କରୁଛୁ ଆଜ୍ଞା, ସେପଟେ କ'ଣ କଲେ କେଜାଣି, ପେସେଣ୍ଟର ଆଟେଣ୍ଡାଣ୍ଟ ଯେଉଁମାନେ ଥିଲେ ସେମାନେ ପଳାଇଛନ୍ତି। ଆମେ ତାଙ୍କୁ ଫୋନ୍ କଲାବେଳକୁ କ'ଣ ଆମେ ଜୟଦେବ ବିହାର କ୍ରସ୍ କରୁଛୁ, ଏମିତି କ'ଣ ହେଲା?
जो लोक मैंने बॉडी पाइपार नथिले प्रॉब्लम होतला अमर साहाज्य लोडथिले हठात एमती कौन हैला जे से माने हमको देखा न करी चली गले या भितरे कौन अच्छी आपण मन को आगे हमें समस्त अनुरोध करूचु एभलिया दलाल हॉस्पिटल को निज पेशेंट को आणंतुनी एठी किछि भी हेई परिबो एठी बॉडी बार्गेनिंग हेई परिबो एठी ओटी भितरे पेशेंट मरी भी परिबो जदि आज्ञा पारुचंती निजर जोठी चिन्हा परच अछि एठी त हमर स्वास्थ्य अवस्था जो अति दयनीय अवस्था रे शिक्षा स्वास्थ्य सब विपर्यस्त अवस्था रे गति करूछि सब भूसरी पड़ जाए ये किसी ना बापा माँ ये स्वास्थ्य रही नहाँ बचा रखापी ये गरीब लोक कई ना आम आज्ञा गरीब लोक दौड़ दौड़ के आसू से मैंने पतली गली में छाड़देले रिलीज करदे आम बॉडी देखी रुनि बॉडी कौन होम मर ट्विट आम मान उपस्थित जो बॉडी छाड़े ना बार्गेनिंग होता लक्ष्य दि लक्ष रु 60,000 दि 60,000 रु 40,000 दि 40,000 रु 5-10,000 आज्ञा शाग विड़ा बोधे मूल होता कि सुखुआ मूल होता बोधे कौन ये चली मो वीडियो माध्यम रे समस्त सचेतन करवाक चाहूँगी एभली दलाल हॉस्पिटल को आसतु ना ये देखूँ उत्कल हॉस्पिटल मो पछपटे बड़ बड़ बिल्डिंग बढ़िया कॉफी वॉफी शॉप कर फास्ट फूड दौंस खाया पीवाक देखिए बब्बाल करजय कराक अच्छे जार हॉस्पिटल से पिकनिक कराक अच्छे आसतु आज्ञा जार जीवन बचाक अच्छी हॉस्पिटल दूर से रुहतु ये कहार नुहत कौन आहे आप सब कहले बर्तमान ये अवस्था सरकार यो नवीन बाबू का सरकार बर्तमान चली केवल भ्रष्टाचार दुर्नीति अपारग सरकार बर्तमान स्वास्थ्य को संपूर्ण भुशुड़ी पड़ी सरकार रे स्वास्थ्य एटी टोटाल किणा बिका केवल बेपार चली स्वास्थ्य शिक्षा ये बेपार ये स्वास्थ्य जहाँ शिक्षा परिस्थिति से भी कोरोना महामारी समय पिला रीएडमिशन कहतु बा ट्यूशन फीस कोर्स फीस सरकार छाड़ी कोर्ट निर्देश देते शुणिले ना आर्तमान जो विजु स्वास्थ्य कार्ड कर तार माने किसी ना सी भी कार्यकारी ये होना आयुष्मान भारत को मैंने लागू करूना केवल बेपार करके पैसा केमती लुटब यही चक्र से तेणु समस्त अनुरोध जे आपण मैंने आटलिस्ट जानतु जो उत्कल हस्पिटाल यही दुर्नीति चली सब प्राइवेट हस्पिटाल ये नवीन बाबू सरकार थी पर्यटन ये चली चलो तेनाली आप सतर रही मुदन कर मुझे कहबी जो साधारण लोक यड़ बड़ हस्पिटाल को नसिक निजे जो ट्रिटमेंट हो पारे निज क्षमता अनुसार से हूँ ये हस्पिटाल सब दूर रुँ आज्ञा आपण को आउ थे कहीदु कहार प्ररोचन पड़ी कि एभली दलाल हस्पिटाल को आसतु ना एठी किछि भी हेई पारे एठी सुस्थ लोक राताराती मरी जाई पारे गरीब मूर्ख लोक एठी बायस्ड हेई जाउचंती एठी सेमानंकर स्वर को तो चिपी दिया जाउची सेमानंकु कुहा जाउची मीडिया टू पॉलिटिकल लोकंकु टू दूर रे रहो बा आमर हॉस्पिटल रो गुमर खोलो नाही नहले देखंतु गोटे पिला आसीला ट्रीटमेंट हला हठात किना ओटी रही चली गला सेमाने पेशेंट कहिले ना सेंस नाही पेशेंट को घर लोकंकु कहिले सेंस नाही तो सेंस नाही जदि आजि केनते आम आगे मानिलो जे से ओटी रही चल जाइतिला बोली एथु चंचकतारु दूर बंचिकी रुहंतु एभली हॉस्पिटल को दूर जुहार करंतु धन्यवाद।